ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର ରୋଷେଇ କରିବା ସମୟରେ ନିଆଁରେ ପୋଡ଼ି ନାବାଳିକା ଗୁରୁତର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସାର ଗ୍ରାମର ସ୍ୱର୍ଗତ ଅଭିମନ୍ୟୁ ନାୟକଙ୍କ ଏକମାତ୍ର ଝିଅ ସ୍ୱସ୍ତିକ ନାୟକ ବୟସ ଷୋହଳ ବର୍ଷ ଆଜି ସକାଳ ଏଗାର ଘଟିକା ସମୟରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ଦେହରେ ନିଆଁ ଲାଗିଯିବା ପରେ ସେ ଦୌଡ଼ି ବାହାରକୁ ଚାଲି ଆସିଥିଲା ସ୍ଥାନୀୟ ଲୋକେ ତାକୁ କମ୍ବଳ ଏବଂ ଅଖା ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ କିନ୍ତୁ ସେତେବେଳକୁ ନାବାଳିକା ଜଣଙ୍କ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମଞ୍ଜୁରୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏହି ଦୁର୍ଘଟଣାଟି ସାଧାରଣରେ ମର୍ମାହତ କରିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା